ଅଛି ନାରଦ ତୁମେ ଯାଅ ଆଜି ରାଜାକୁ ଏମିତି ଶିକ୍ଷା ଦେବି ଯେ ସେ ଅନୁତାପ କରିବ। ଏଇ ଅବସ୍ଥାରେ ସନ୍ଧ୍ୟା ହୋଇଯାଇଛି। ସନ୍ଧ୍ୟା କେମିତି ହେଲା ଆଜ୍ଞା? ନଈ ନଈ ହେଲା କି ଖିଆ ଖିଆ ହେଲା? ସନ୍ଧ୍ୟା କଣ ନଈ ନଈ ଖିଆ ଖିଆ ହୁଏ? କେମିତି ହୁଏ ପଚାରୁଛି ହଁ ଆଜ୍ଞା। ଇଚ୍ଛା ପଦରେ ଲେଖିଲେ ଗଙ୍ଗାଧର ମେହେର ସନ୍ଧ୍ୟା ବର୍ଣ୍ଣନା। ଦିନ ବିନୟ ଅବସାନିଆ ସନ୍ଧ୍ୟାର ବନିତା ବାସ ସନ୍ଧ୍ୟାର ବନିତା ବାସରେ ଭରା ସନ୍ଧ୍ୟାର ବନିତା ବାସ ଦିବସ ବେଶକୁ ବିନ କରିଲା ବିଭାବରୀ ସମାୟ ସତ୍ୟନାରାୟଣ ରାଜାର ଗୁଣକୁ ହରଣ କରିଛନ୍ତି ଆଉ ତାର ବିଦ୍ରୁତ ରାଜ ମଧ୍ୟ ବୁଲାଇ ଦେଇଛନ୍ତି। ଏ ଅବସ୍ଥାରେ ପ୍ରଭାତ ହୋଇଯାଇଛି। ଅଭିମନ୍ୟୁ ସାମନ୍ତ ସିଂହା ଲେଖିଲେ ନିମତି କାବ୍ୟରେ ପ୍ରଭାତ ବର୍ଣ୍ଣନା। ଗଣ ଗଣ ହରସ ମଜା ମଜାଏ ଅରସ ମଜା ମଜାଏ ଅରସ ରାଜୀ ବିଷୟରେ ପ୍ରକାଶ ହେଲେ ପ୍ରକାଶ ରାତି ଭିତରେ ସ୍ଥିତି ଗହରା ପ୍ୟାସରେ ସ୍ଥିତି ଗହରା ପ୍ୟାସରେ ପଠାନ କୌଶିକ ନଦୀରେ ଭାଷ ସମ୍ଭୂଷଣ ସବୁବାରରେ ଖରାରେ ସବୁବାରରେ ରାଜ ସ୍ଥାନ ଛାଡ଼ି ତୀରରେ ଟକ ଟୁକ ଚକ୍ରବାକ ଚଟକ କର କଟକ ଚଟକ କର କଟକ ଆଚ୍ଛା ବଗର୍ତ୍ତୀ ବାବୁ ପ୍ରଭାତ କେମିତି ହୁଏ ବୋଲି ଜାଣିବ? ଯେଉଁ ଗାଁ ମୁଣ୍ଡରେ ବଡ ବଡ ତେନ୍ତୁଳି ଗଛ ଥିବ ଆଉ ବର ଗଛ ଥିବ ସେଠାରେ ତ ବଗ ପକ୍ଷୀ ବାସ କରିବେ। ସେମାନେ ଭାବିଲେ ଜାଣିବା ଯେ ପ୍ରଭାତ ହୋଇଯାଇଛି। ଅଭିମନ୍ୟୁ ସାମନ୍ତ କାହିଁକି? ସେଇ ଗାଁର ଲୋକ କଣ ଦିନ ସାରା ଶୋଇଥିବ? କୁକୁଡ଼ା ଡାକିବ କୁକୁଡ଼ା ଡାକିବ ଚଟିଆ ଡାକିବ ମନ୍ଦିରରେ ଶଙ୍ଖ ଘଣ୍ଟ ବାଜିବ। ଆଜ୍ଞା ଯେଉଁ ଗାଁରେ ମନ୍ଦିର ଅଛି ଘଣ୍ଟ ଶଙ୍ଖ ବାଜିବ। ଯେଉଁ ଗାଁରେ ମନ୍ଦିର ନଥିବ ସେଇ ଗାଁର ଲୋକ କଣ ଦିନ ସାରା ଶୋଇଥିବ? ଜଙ୍ଗଲରେ ମୟୂର ଡାକିବ। ଯେଉଁ ଜାଗାରେ ଜଙ୍ଗଲ ଅଛି ଆଜ୍ଞା ମୟୂର ଡାକିବ। ଯେଉଁ ଜାଗାରେ ଜଙ୍ଗଲ ନାହିଁ ତାହେଲେ ପ୍ରଭାତ ବର୍ଣ୍ଣନା ତୁମ ମନକୁ ପାଇଲା? ତୁମେ ଜାଣିଛ? ହଁ ଆଜ୍ଞା ମତେ ସବୁ ଜଣାଅଛି। ଆପଣ ମତେ ଚିହ୍ନି ନାହାନ୍ତି। ମୁଁ ଆଗରେ ଗାୟକ ଥିଲି। ବୃଦ୍ଧ ବାଲାକୁ ସିନା ତମ ସମୟରେ ପାଲିଆରେ ଅଛି ମତେ ସବୁ ଜଣାଅଛି। ଆଚ୍ଛା ତମ ପାଲିଆ ମାନେ କିଏ କିଏ ଥିଲେ? ଆପଣଙ୍କର ବାପା ମାନେ। ତାହେଲେ ପ୍ରଭାତ ବର୍ଣ୍ଣନା ଜାଣିଛ? ହଁ ଆଜ୍ଞା ତାହେଲେ କୁହ। ହଁ ଠିକ ଅଛି କହୁଛି ଶୁଣ। ମୁଣ୍ଡା କୋଲଥ ଚଳିବ ନାରିକେଲ ଘରଟେ ସୁନ୍ଦର ଶୀତନାନ୍ତେ ପରିବାର ଉତ୍ତର ଭଜନ୍ତି ଘରାତରେ ପେଟ ଘିରି ଘିରାନ୍ତେ ପେଟ ବୁଝି ଘିରାନ୍ତେ
ଜଣେ ଗରିବ ଲୋକ ଥିଲା ଆଜ୍ଞା ତା ଘରେ ବାସନ କୁସନ କିଛି ନଥିଲା ଗୋଟିଏ ହାଣ୍ଡି ଆଣିଲା ଅମୃତଭଣ୍ଡା କୋଳଥ ଯାହା ପାଇଲା ହାଣ୍ଡିଟା ଶିଖେଇଲା ନାରିକେଳ ଭଣ୍ଡାରେ ଗୋଟିଏ ନଡ଼ିଆ କାଠି ସହିତ ଭଣ୍ଡା ଢେକିଥିଲା ପୂର୍ବ ପାତ୍ରରେ ଶୀତ ବାନ୍ଧେ ଗୋଟିଏ କଦଳୀ ପତ୍ର କାଟି ଆଣିଲା ସେଥିରେ ଅଜାଡ଼ିଥିଲା ପରିବାର ଉଦର ଭକ୍ଷନ୍ତେ ଗରିବ ଲୋକ ଆଜ୍ଞା ଗରମ ଗରମ ସମସ୍ତେ ମେଞ୍ଚେ ମେଞ୍ଚେ ଖାଇଲେ ଅର୍ଦ୍ଧରାତ୍ରିର ପେଟ ଘିରି ଗିଣନ୍ତେ ଆଜ୍ଞା ଜିନ୍ନ ଗଲାନି ପେଟ ଘୁରୁରୁ ଗଲା ପେଟକୁ ଚିପି ଧରନ୍ତେ ରହିଲେ ଗଲି ପଡ଼ିବ ପ୍ରଭାତ ହନ୍ତେ ଗ୍ରାମ ଲୋକ ଯାଆନ୍ତେ ଝାଡ଼ା ପରିସ୍ରା ଖରା ସକାଳୁ ଉଠିଥିଲେ ଝାଡ଼ା ଯାଇ ଆଜ୍ଞା ସେଇଟା ହେଲା ପ୍ରଭାତ ଓ ଏଇଟା ପ୍ରଭାତ ବର୍ଣ୍ଣନା ହଁ ଆଚ୍ଛା ଭଗବତୀ ବାବୁ ଆଜ୍ଞା ତୁମେ ଭଲ ପ୍ରଭାତ ବର୍ଣ୍ଣନା କହିଲ ଯେତେବେଳେ ପ୍ରଭାତ ହୋଇଯାଇଛି ଆଚ୍ଛା। ବ୍ରାହ୍ମଣ ଗଣ ଭିକ୍ଷାର ନିମନ୍ତେ ଆସି ଯାଇଛନ୍ତି ଆଚ୍ଛା ଆଜ୍ଞା ଭିକ୍ଷା ନିମନ୍ତେ ଯିବା ଓମ୍ ଭଗବାନ ଶ୍ରୀମଙ୍ଗଳମ୍ ମଧୁସୂଦନ ମଙ୍ଗଳମ୍ ପୁଣ୍ଡରୀକାକ୍ଷ ମଙ୍ଗଳମ୍ କର୍ଣ୍ଣବରଧରମ୍ ମାଧବ ମାଧବ ରେ ଓ ରାଜା ଭିକ୍ଷା ଦो ଭିକ୍ଷା ତୁମ ରାଜା ରାଜା ନାଇଁ ଆପଣ ମନ୍ତ୍ରୀ ଯାଅ ରାଜାଙ୍କୁ କହ ଆଜି ପରେ ତମର ପିତୃଶ୍ରାଦ୍ଧ ଆସ ଯାଉଛି ଟିକେ ମନେ ନାହିଁ ନାଇଁ ରାଜାଙ୍କୁ କହିବି ଯାଉଛି ଯାଅ ମହାରାଜ କଣ ହେଲା ମହାମନ୍ତ୍ରୀ ଏତେ ଚିନ୍ତିତ ଜଣା ପଡୁଛ ଆଜି ପରା ପିତୃଶ୍ରାଦ୍ଧ ମହାରାଜ କଣ ହେଲା ଆଜି ପିତୃଶ୍ରାଦ୍ଧ ହଁ ମୁଁ ମହାରାଜ ଭୁଲି ଯାଇଛି ଆପଣ ମଧ୍ୟ ମନେ ନାହିଁ ଆଜି ପିତୃଶ୍ରାଦ୍ଧ ବ୍ରାହ୍ମଣ ଗଣ ଆସି ଉପସ୍ଥିତ ହେଲେଣି ମହାରାଜ ଠିକ ଅଛି ଚାଲ ଦେଖିବା ରାଜା ପ୍ରଣାମ ବ୍ରାହ୍ମଣ ମହାଶୟ ଆୟୁଷ୍ମାନ ଆୟୁଷ୍ମାନ ତେଇଷ୍ମାନ ଚବିଷ୍ମାନ ଭବନ୍ତୁ ଆଚ୍ଛା ଠିକ ଅଛି ମହାମନ୍ତ୍ରୀ ଆଜ୍ଞା। ଯାଅ ଭଣ୍ଡାରରୁ କିଛି ଧନ ଆଣିବ ଯାଉଛି ଟିକେ ଧୈର୍ଯ୍ୟ ଟିକେ ଧୈର୍ଯ୍ୟ ରଖ ରାଜା ଆଜ୍ଞା ପାଇ ମନ୍ତ୍ରୀ ତମୁ ଚଳି ଗଲେ ଭଣ୍ଡାର ଜୋର ତାଲା ତକ୍ଷଣେ ଖୋଲିଲେ ମହାରାଜ କଣ ହେଲା ମହାମନ୍ତ୍ରୀ ଭଣ୍ଡାରରେ କିଛି ନାହିଁ ମହାରାଜ କଣ ହେଲା ଭଣ୍ଡାରରେ କିଛି ନାହିଁ ମୋର ଏତେ ଧନ ରତ୍ନ ଥିଲା ସବୁ କୁଆଡେ ଗଲା ମନ୍ତ୍ରୀ କାହିଁ କୌଡ଼ିଟିଏ ମଧ୍ୟ ନାହିଁ ମହାରାଜ ଆରେ କୋଉଠି ବି ନାହିଁ ହଁ ମହାରାଜ ଏ ପର୍ଯ୍ୟନ୍ତ ଚୋରିବାରେ ଗାଈ ଗୋରୁ ମଧ୍ୟ ଫେରି ନାହିଁ ମହାରାଜ ଚୋରିବାର ଗାଈ ଗୋରୁ ମଧ୍ୟ ଏଯାଏ ଫେରିଲେନି ହଁ ମହାରାଜ ମହାମନ୍ତ୍ରୀ ଏସବୁ ପିତୃଶ୍ରାଦ୍ଧ ରଖ ତାହେଲେ ରାଜା ହୋଇ ରହିବ ମହାରାଜ ତାହେଲେ ଠିକ ଅଛି ଏଇ ନିଅନ୍ତୁ ଚିଠି ଲେଖା ଦିଅନ୍ତୁ ମହାରାଜ ସେଠା ପରୁ ମନ୍ତ୍ରୀ ଗଲେ ତାହିରେ ପ୍ରବେଶ ହେଲେ ଧନ ମାରିଲେ ଧନ ମାରିଲେ ଭଗବତୀ ବାବୁ ଆଜ୍ଞା ଏ କଣ ଗୋଟେ କହିଲ ଆଷାଢ଼ ମାସର ଘଇଟା ମରିଲେ ବୈଶାଖ ମାସରେ ଖାଆନ୍ତି। କେମିତି ଦେଖନ୍ତୁ ଆଜ୍ଞା ଆମ ଦେଶରେ ତ ପ୍ରତିବର୍ଷ ମରୁଡ଼ି ପଡୁଛି କାମ ପାଇଁ ଆମ ଗାଁରେ ଜଣେ ଭାଇ ଗୁଜୁରାଟ ଯାଇଥିଲା ଆଜ୍ଞା ସେଠାରେ ବହୁତ ଭୂମିକମ୍ପ ହୁଏ ଭୂମିକମ୍ପ ହେତୁ ସେ ସେଠାରେ ମରିଗଲା ତା ମାଲିକ ଆମ ଗାଁକୁ ଚିଠି ଦେଲା ଚିଠି ପହଞ୍ଚୁ ଆଜ୍ଞା 8-10 ମାସ ଖଣ୍ଡେ ଲାଗିଲା ତାପରେ ତା ମାଇକିନା କାନ୍ଦିଲା ଏଇଟା ସିନା ଫୋନ ଯିବ ହେଲା ଆଗ ତ ଚିଠି ମାଧ୍ୟମରେ ଚଳୁଥିଲା ଆଜ୍ଞା ଆଚ୍ଛା ଏ କଥା ଏଠି କହିବାକୁ ତୁମକୁ କିଏ କହିଲା ମନେ ପଡ଼ିଗଲା ଆଜ୍ଞା କହିଦେଲି ମନେ ପଡିଗଲା କହିଲେନି ତୁମେ ତ ସବୁବେଳେ ପାଳାକୁ ଡିଷ୍ଟର୍ବ କରୁଛ ଆପଣ ମଧ୍ୟ ସବୁବେଳେ ମୋ ସହିତ ଯୁକ୍ତି କରିଛନ୍ତି ଏମିତି ହେଲେ ଆପଣଙ୍କୁ ମଧ୍ୟ ଉଠବସ କରିପାରିବ କଣ କରିବ ପ୍ରଶ୍ନ ପଚାରିବି ଆପଣ କେତେ ଶିଖିଛନ୍ତି ଜଣା ପଡ଼ିବ ହଉ ଠିକ ଅଛି ପଚାର ପଚାରିବି ହଁ ଠିକ ଅଛି ହରି ପଳାଉଛି ହରି ବୁଳାଉଛି ହରି ନ ପାରିଲେ ଧରି ହରିର ଭିତରେ ହରି ପଶିଗଲେ ହରି ରଖିଲେ ନିବାଡି ଏଇଟା ବୁଝାନ୍ତୁ ଆଜ୍ଞା ତାପରେ ପାଲା କରିବେ ନହେଲେ ମୁଁ କରିବି ହଉ ଠିକ ଅଛି ହରି ମାନେ ବେଙ୍ଗ ଆଜ୍ଞା ବେଳ ତ ହରି କହନ୍ତି ହଁ ବେଙ୍ଗ ହରି ପଳାଉଛି ହଁ ହରି ମାନେ ସର୍ପ ସର୍ପ ହରି ବେଙ୍ଗ ହରିକୁ ଗୋଡାଉଛି ହରି ମାନେ ପାଣି ବେଙ୍ଗ ହରି ହରି ପାଣିକୁ ପଶିଗଲା କୁହନ୍ତୁ ଆଜ୍ଞା ମୁଁ ଜାଣିନି ଏ ପ୍ରଶ୍ନର କେମିତି ଆପଣ ଗାଈ କହିଛନ୍ତି ଆଜ୍ଞା ତାହେଲେ ତୁମକୁ ଜଣା ଅଛି ହଁ ତାହେଲେ କୁହ ହଁ ଠିକ ଅଛି ଶୁଣନ୍ତୁ ଆଜ୍ଞା ସାର୍ ଭୋଟ ମେ ଭୋଟ ଆପଣ ମୋ ଘର ଦେଖିଛନ୍ତି
हाँ। ଚାରିପଟେ ଖବର କର ଏ ବର୍ଷ ମୋ ମାଇକିନା କଣ କଲା ଆଜ୍ଞା ଆଷାଢ଼ ମାସରେ ଖତ ସାର ଦେଇ ଗୋଟିଏ କଖାରୁ ମଞ୍ଜିଟିଏ ଦେବେଇଲା ଲତାଟି ଭଲ ଭାବରେ ଛାତକୁ ଉଠିଲା ମସ୍ତ ବଡ଼ କଖାରୁଟିଏ ଫଳିଲା ଆଜ୍ଞା ଏ ବର୍ଷ ଆଷାଢ଼ ମାସରେ 3 ଦିନ ଧରି ବର୍ଷା ହେଲା ଆଜ୍ଞା ମୋ ଘରେ ଗୋଟିଏ ଛେଳିଟିଏ ଥିଲା ଛେଳି ଚରି ଯେଇ ପାରିଲା ଦିନେ ମୋ ମାଇକିନା କଣ କଲା ଆଜ୍ଞା କଖାରୁଟାକୁ ଫିଟେଇ ଦେଲା ଛେଳି ଏପଟ ସେପଟ ଯାଇ ଆଜ୍ଞା ଲତାଟାକୁ ଛିଣ୍ଡେଇ ଦେଲା କଖାରୁ ଦୌଡ଼ି ପଡ଼ି ଆସିଲା ଆଜ୍ଞା ଛେଳି ମୁଣ୍ଡରେ ପଡ଼ିଲା ସର୍ଭଟ ମେ ମୋ ଛେଳି ମରିଗଲା ଆଜ୍ଞା अरे छेली पटे को पाए तुम एमिति काहे कानुछ आओ आज्ञा मोर छेल सामान्य छेल नहीं से आज्ञा मोर छेल बहुत बढ़िया কথা কইতলা হতে যাই তো মতে বাঁধুছে छेली पुणी मनुष्य बड़ा ও আজ্ঞা মোর छेल বহুত बढ़िया কথা কইতলা केमिति कहउतला से आज्ञा हमर कोन के दिने छेल बोलिया अपना मते कइतला ना भगवती बाबू छेल केते बोलुछ बोला 30000 बोलिया आज्ञा कोन चौकी गला हां छेल मोटे 30000 रसी का हो आज्ञा मोर छेल बहुत बढ़िया কথা কইছে हवा नहीं बनी अच्छा तमर छेल बहुत बढ़िया কথা কইছে ठीक আছে तमर छेल के मु पता আছে तो केंदा को हवा दे बोला और बोंजा मोर छेल के पतरा लागे ना रे छेल एप्रिल वाला केन मास बोला के मोर छेल कहि देला आज्ञा अच्छा से कोन कहिला ने बोला ओ अच्छा तमर छेलीटी मते मारी के কথা कहउती बारू तुमको बहुत कष्ट होछ अच्छा सेठा गुरु महामंत्री करे गमन भला सौदागर साहिठारे मिलिले बहन धारी धारी शोभा दिसे प्रसाद पाचेरी कुबेर भंडार परी धन चिपुरी पांच गोटी पुओ वीर वर विद्याधर अनिरुद्ध गदाधर बड़ कृपण हटई धनी सौदागर लुण खाई धन सती करियसी घर सौदागर खंडे दुरु मंत्री को देखिला निश्चय पैसा पाई आसियसी गला अरे पुआ माने कौन है बापा पुआ माने आसो आसो कोन है बापा कोन कहलिया पुआ माने से सभा राजा रो गुणकर मंत्री हम घर को आसी हां केबे आसु नहीं आज काहे की आसु छी काहे की आसु से सला किसी टंका माने अरे वो लुनो खाई धन संची जी काहा को देबी अरे पुआ माने गोटे उपाय करिबा मु मरि जा तुमे कांद से देखि जे ना ना बापा तुम मरो ना नहीं रे पुआ विनय करबा विनय करबा हां मु मरि भी नहीं सତରେ ମରିବନି ତ नहीं रे पुआ तुमे कांद से देखिले फेरी जीव ଆପଣ କିଏ मु गुणाकर मंत्री आज्ञा କି କାଜ ଅଛି ଆପଣଙ୍କର धनी सौदागर पाखरे काम अछि हम महाराजा कहिसंती लेखा देइसंती माणिक्य सहर बंदा दे 5 लाख टंका नेबो जे पर्यंत 5 लाख टंका फेरस्त न करिबो से माणिक्य सहर राजा होय रहिबो ତାହେଲେ ଆମ ବାପା ତ ଏବେ ମରି ଯାଇଛନ୍ତି कोन बापा मरि जाइसंती ହଁ ଆଚ୍ଛା ବାପା ତ ମରି ଯାଇଛନ୍ତି ଆମେ ଭାଇମାନେ କଥା ହଉଛୁ कथा होन तो आज्ञा
ବାପା ବାପା ପଳେଇଲା କି ରେ ପୁଅ ଆରେ ସେ ଯାଇନି ଯାଇନି ସେ କହିଲା ତାଙ୍କ ମାଣିକ୍ୟ ସହର ବନ୍ଧା ପକେଇ 5 ଲକ୍ଷ ଟଙ୍କା ନବ ଯେତେ ଦିନ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଫେରସ୍ତ ନ କରିପାରିବ ତୁମେ ସେଇ ମାଣିକ୍ୟ ସହରରେ ରାଜା ହବ ମୁଁ ରାଜା ହେବି ନିଶ୍ଚୟ ଦେଇଦେବାରେ ପୁଅ ତୁ ଯାହା କହିବୁ ବାପା ମରି ଯାଇଥିଲେ ଭଗବାନଙ୍କ ଆଶୀର୍ବାଦରୁ ଅଧା ସ୍ୱର୍ଗରୁ ଫେରି ଆସିଲେ ବୋଲି ଆଜ୍ଞା ଆମ ବାପା ମରି ଯାଇଥିଲେ ଭଗବାନଙ୍କ ଆଶୀର୍ବାଦରୁ ଅଧା ସ୍ୱର୍ଗରୁ ଫେରି ଆସିଲେ ଫେରି ଆସିଲେ ଭଲ ହେଲା ନମସ୍କାର ଆପଣ ମରି ଯାଇଥିଲେ ପରା ଆଜ୍ଞା ଭଗବାନଙ୍କ ଆଶୀର୍ବାଦରୁ ଅଧା ସ୍ୱର୍ଗରୁ ଫେରି ଆସିଲେ ଭଲ ହେଲା ଭଲ ହେଲା ଟଙ୍କା ନେବେ ଆଜ୍ଞା ହଁ ଟଙ୍କା ନେବେ। ମନ୍ତ୍ରୀ ହାତ ଧରି ବୁଢ଼ା ଘରକୁ ଦେଲା ମନ୍ତ୍ରୀକୁ ବସିବା ପାଇଁ ଆସନ ଦେଲା ଗୋଟିଏ ବାକ୍ସ ମୋର ଖାଲି ହୋଇଗଲା ଏଇ ନିଅନ୍ତୁ ବାବୁ ଦିଅନ୍ତୁ ଆଜ୍ଞା ଦିଅନ୍ତୁ ବାପାଙ୍କର ହାତ ବହୁତ ଥରିଲା ପାରଲା ସେ ଆଉ ଥରନ୍ତୁ ଭୂତ ହେଇଗଲେଣି ଆଉ ମୁଁ ଯାଉଛି ଆଜ୍ଞା ଯାଉଛି ମହାରାଜ କଣ ହେଲା ଟଙ୍କା ଆଣିଲି ମହାରାଜ ହଉ ଠିକ ଅଛି ଦିଅ ଆପଣ ମହାଶୟ ଏଇ ନିଅନ୍ତୁ ଆପଣଙ୍କ ଦକ୍ଷିଣ ସେପଟେ ସଦାଗର ଆଜ୍ଞା ନିଜ ଖାଲି ବାକ୍ସକୁ ଦେଖି ବହୁତ କ୍ରୋଧନ କରୁ ଆଚ୍ଛା ଆଜ୍ଞା ଗୋଟିଏ ବାକ୍ସ ମୋର ଖାଲି ହେଇଗଲା କିପରି ପୂରଣ କରିବି ପ୍ରଭୁ